ନିଜ ଦେଶ ଭାରତକୁ ଆସିଲ ଓଡ଼ିଶାର ପୁରୀକୁ କର୍ମସ୍ଥଳ କଲ କୋଷ୍ଠଙ୍କ ସହିତ ବିତାଇ ଜୀବନ ଅର୍ଥହୀନ ଜୀବନ ରୂପାନ୍ତରିତ କଲ ଈଶ୍ୱରଙ୍କ ରୂପେ ଜଗତେ ଆସିଲ ଦୟାରେ ପୂର୍ଣ୍ଣ ସେବାର ନମୁନା ବନେ ରଖି ସଦା ଆମେ କରୁଛୁ ବନ୍ଦନା ରହିବାକୁ ଘର କ୍ଷତ ପାଇଁ ଔଷଧ କ୍ଷୁଦିତଙ୍କୁ ଖାଦ୍ୟ କର୍ମହୀନଙ୍କୁ କର୍ମ ଶିଶୁମାନଙ୍କର ଭବିଷ୍ୟତ ପାଇଁ ଶିକ୍ଷା ସହ ସୁଷମ ଖାଦ୍ୟ ପ୍ରଦାନ କଲ ଜଗତେ ଆସିଲ ଦେଲ ଭରସା ଈଶ୍ୱରଙ୍କ ପ୍ରେମ ସତ୍କର୍ମ କରି ଦିବ୍ୟ ବାକ୍ୟ ପ୍ରଚାରିଲ ପ୍ରତିଷ୍ଠିତ କଲ ସର୍ବଜାତିଙ୍କୁ ଆପ